¡Vale!
ଅଛି କୁହ ମୁଁ ପଛଟା ତାରାକୁ ଟିକେ ଡାକି ଦେଉଛି ସେ ଦେଖିଦେଲା ପରେ ତାଙ୍କ ସନ୍ଦେହ ଦୂର ହୋଇଯିବ ଆଉ ସିଏ ତ ଚାଲିଯିବ ଆଉ କିଛି କହିବା ତାରାକୁ ଡାକିଦିଅ ସେ ଟିକେ ଦେଖିଦିଏ ତାଙ୍କ ଦୂର ସନ୍ଦେହ ଦୂର ହେଇଯିବ ଦେଖୁଛ ତ ସେ କେମିତି କାକୁଥିବି ମୁଁ ଦେଇଦିଏ ଡାକିଦିଅ ମୁଁ ଡାକିଦିଅ ଲୁଚିକି ଠିଆ ହେଇଥିଲା ବେଳେ ପତ୍ର ପଡ଼ୁଥିଲା ମଟର।